ପାଚିରେ ଲାଗିଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯାତ୍ରା, 20ଟି ଗାଁର ଲୋକଙ୍କ ଭରସା ଡଙ୍ଗା। 6 ବର୍ଷ ହେବ ଚାଲିଛି ବିଜୁ ସେତୁ, କେବେ ସରିବ ବିଜୁ ସେତୁ? ଅନୁଗୁଳ ଜିଲ୍ଲା କଣିହା ବ୍ଲକ ଟିକରା ନଦୀରେ କଡ଼େଇ ଘାଟଠାରେ 6 ବର୍ଷ ହେଲା ନିର୍ମାଣ ହେଉଛି ବିଜୁ ସେତୁ। ସେତୁ ନିର୍ମାଣ ପାଇଁ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାର୍ଚ୍ଚ ମାସ 2018ରେ କାର୍ଯ୍ୟ ଆରମ୍ଭ କରି 2 ବର୍ଷରେ ଶେଷ କରିବାର ଧାର୍ଯ୍ୟ ହୋଇଥିଲା, କିନ୍ତୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ନେଉନି। 8,86,64,439 ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏହି ସେତୁ ପାଇଁ। ପୋଲର ଅବସ୍ଥା ତ 5 ବର୍ଷ ଭିତରେ ସରିବା କଥା, 7 ବର୍ଷ ହେଲା ନା। ଆଉ ତାପରେ ଲୋକ ସବୁଦିନେ ମିନିମମ 1,800 ଲୋକ ଯାଉଛନ୍ତି, ଏପଟେ ଆସ କରୁଛନ୍ତି ଡଙ୍ଗାରେ, ରାତି 10ଟାରେ ଯାଉଛନ୍ତି ଲୋକ, 108 ଗାଡ଼ିରେ କିଏ ଯାଉଛି ତ କିଏ ନାହିଁ। ଏଠି 20 ଖଣ୍ଡ ଗାଁ ମୌଜା ଯାତାୟାତ କରୁଛନ୍ତି, ଡଙ୍ଗାରେ 10ଟା 11ଟା ବେଳେ ସେ ଡଙ୍ଗାକୁ ନେଇକିରି ଯାଉଛନ୍ତି। ମାଟି ପକଉନି, କିଛି ନାହିଁ, ଆଜି କରିବ କାଲି କରିବ କହୁଛି, କେ ଦେଖିଲା କେବେ କେବେ କିଛି କରୁନି। ସମୟ ପଡ଼ିଲେ ବି ଡଙ୍ଗା ପଡ଼ୁନି, ବର୍ଷା ହେଲେ ତାପରେ ନଉଟି ପଡ଼ିବାର ସମୟ, ଆମେ ବି ଫେରି ଯାଉ ଯେଉଁଠୁ ଡଙ୍ଗା ଏତେ ପାଣି ହେଇଯାଏ। ପୋଲଟିଏ ନଥିବାରୁ ଅତି ବିପଦ ସଂକୁଳ ଭାବରେ ଡଙ୍ଗାରେ ଯାତ୍ରା କରୁଛନ୍ତି ସ୍ଥାନୀୟ ଲୋକେ। 1981 ସମଲଠାରେ ସରକାର ଏକ ବ୍ୟାରେଜ ନିର୍ମାଣ କରିଥିଲେ, ଫଳରେ ଟିକରା ନଦୀର ଜଳ ଅବ୍ରାହ୍ମଣୀରେ ମିଶିବା ପାଇଁ ବାଧକ ସୃଷ୍ଟି ହେଉଛି। ସେହିଦିନଠାରୁ ଏହି ନଦୀରେ ଯିବା ଆସିବା ପାଇଁ 20ଟି ଗାଁକୁ ସରକାର ଗୋଟିଏ ଡଙ୍ଗା ଯୋଗାଇ ଦେଇଥିଲେ। ପ୍ରତିଦିନ ଝୁଲା ଡଙ୍ଗାରେ ଭରସା କରୁଛନ୍ତି 20ଟି ଗାଁର ଲୋକେ। ଡଙ୍ଗାରେ ଆଜ୍ଞା ଡେଲି ଯିବା ଆସିବା କରୁଛୁ। କେତେ ବର୍ଷ ହେଲାଣି ଏଭଳି ଯାଉଛି? ଠିକ ହେଲା ନା ସାର, 20-30 ବର୍ଷ। ମୁଁ ଡଙ୍ଗାରେ ଯିବା ଆସିବା କରୁଛି, ଯେଉଁଥିପାଇଁ ମୋତେ ବହୁତ ଥର ବହୁତ ଡର ବି ଲାଗୁଛି। ପୋଲ ତ 4-5 ବର୍ଷ ହେଲାଣି ହେଇପାରୁନି, ସେଥିପାଇଁ ଆମକୁ ବହୁତ ଡର ବି ଲାଗୁଛି ଡଙ୍ଗାରେ ଗଲା ବେଳକୁ। ଟିକିରା ନଦୀରେ ନିର୍ମାଣ ହେଉଥିବା ବିଜୁ ସେତୁ 6 ବର୍ଷ ହେଲା ସରୁନଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ, ଫଳରେ ଆଜି ବି ଝୁଲା ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି 20 ଖଣ୍ଡ ଗ୍ରାମବାସୀ। କେବେ ସରିବ ସେତୁ ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଇରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।